ସହିତ କବିତା ଆମେ ଯଦି ଦେଖିବା ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ସିଲ୍ କରି ଦିଆଯାଇଛି ଆପଣ ବର୍ତ୍ତମାନ 4 ନମ୍ବର ମାର୍କେଟରେ ଅଛନ୍ତି ସେଠାରେ କ'ଣ ସ୍ଥିତି ଦେଖନ୍ତି ସାମାଜିକ ଦୂରତାକୁ ଲୋକ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ବାସ୍ତବିକ ଭାବରେ ଭୁବନେଶ୍ୱରରେ ଲୋକ ସଚେତନ ଅଛନ୍ତି ତ ସ୍ମୃତିଲଗ୍ନ ଯଦି କହିବା କି ରାଜ୍ୟରେ ବେକାବୁ ସ୍ଥିତିରେ ରହିଛି କରୋନା ଏବଂ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ୁଛି ତା ସହିତ ଯଦି କହିବା ଗତକାଲିର ଅପଡେଟ୍ ଦେବା ପାଇଁ ଚାହିଁବି ଗତକାଲି ଯେଉଁ ସଂକ୍ରମଣ ବାହାରିଥିଲା ଭୁବନେଶ୍ୱରରୁ ଯେତିକି ସଂକ୍ରମଣ ହୋଇଥିଲେ ତାହା 8000 ପାର କରିଥିଲା ଏବଂ ଯଦି ଖୋର୍ଦ୍ଧା ସର୍ବାଧିକ ରହିଥିଲା 1800 କ୍ରସ୍ କରିଥିଲା ଏବଂ ଯଦି କହିବା ଭୁବନେଶ୍ୱର କଥା ଭୁବନେଶ୍ୱରରେ 1044 ଗତକାଲି ହିଁ ବାହାରିଛି ଆଉ ଭୁବନେଶ୍ୱରର ସ୍ଥିତି ମଧ୍ୟ ସଙ୍ଗୀନ ଅଛି ତାପରେ ମାର୍କେଟ ବିଲ୍ଡିଂ କଥା ଯେଉଁଭଳି ଭାବରେ 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂକୁ ବନ୍ଦ କରାଯାଇ ଦିଆଯାଇଛି ଯଦି କହିବା କି ମାର୍କେଟ ବିଲ୍ଡିଂରେ ଯେଉଁଭଳି ଭାବରେ ସାମାଜିକ ଦୂରତା ରହିବା କଥା ମାସ୍କ ପିନ୍ଧିବା କଥା ସେଭଳିଆ କୌଣସି ନିୟମ ମାନୁନଥିଲେ ଲୋକମାନେ ଯେଉଁ ପରିସରରେ ମାର୍କେଟ ବିଲ୍ଡିଂ ପରିସରରେ ଯେଉଁ ଚେୟାର ରହିଥିଲେ ସବୁ ସେଠି ବସିବା ପାଇଁ ବାରଣ ହେଉଥିଲା କିନ୍ତୁ ପୋଲିସ ପକ୍ଷରୁ ପ୍ରଶାସନ ସଚେତନ କରିବା ସତ୍ତ୍ୱେ ମଧ୍ୟ ସେଇଠି ଲୋକମାନେ ବସୁଥିଲେ କେହି କୌଣସି କଥା ମାନୁନଥିଲେ କଟକଣା ରହିଥିଲେ ମଧ୍ୟ କେହି ମାନୁନଥିଲେ ସେଥିପାଇଁ 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ କରାଯାଇଛି ଆଉ ଯଦି କହିବା 4 ନମ୍ବର ହାଟ କଥା ସେଇଠି ଯଦି ସଂକ୍ରମଣକୁ ରୋକ ଲଗାଇବା ପାଇଁ 4 ନମ୍ବର ହାଟକୁ ରେଡ଼କ୍ରସ ଭବନ ପାଖକୁ ଅଣାଯାଇଛି ଆଉ ସେଇଠି ଲୋକମାନେ ଡିଷ୍ଟାନ୍ସରେ ରହିକି ସମସ୍ତେ ପରିବାପତ୍ର ବିକ୍ରି ବାକ୍ରି କରୁଛନ୍ତି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର ତଥାପି ଯଦି କହିବା କି ଏବେ ଆରମ୍ଭ ହୋଇଛି ହାଟ ଆଉ କିଛି ସମୟ ପୂର୍ବରୁ ହିଁ ସବୁ ଲୋକମାନେ ଆସିକି ନିଜ ନିଜ ଜିନିଷପତ୍ର ଯେଉଁଭଳି ବ୍ୟବସାୟୀମାନେ ରହିଛନ୍ତି ସେମାନେ ଆଣିକି ରଖାରଖ କରୁଛନ୍ତି ଆଉ କିଛି ଲୋକଙ୍କର ଭିଡ଼ ମଧ୍ୟ ଆରମ୍ଭ ହେଲାଣି କାହିଁକିନା ଯଦି କହିବା କାଲି ଆମେ ଆଇଁଷ ବଜାର କଥା କହୁଥିଲୁ ଯେହେତୁ ବୁଧବାର ଥିଲା ଆଇଁଷ ବଜାରରେ ଭିଡ଼ ଥିଲା ଗୋଟିଏ ମୁଣ୍ଡରେ ସମସ୍ତଙ୍କର ରହୁଛି କି ଆମେ ଆଗୁଆ ଯିବୁ ଆଗୁଆ ଜିନିଷ ଆଣିବୁ ପଳେଇ ଆସିବୁ ଏଇଭଳି ଜିନିଷ ସ୍ଥିତି ଦେଖିବାକୁ ମିଳୁଛି ଆଉ ହାଟ କଥା ଯଦି କହିବା ଦେଖୁଥିବେ ଗୋଟେ ବ୍ୟବସାୟୀ ଜଣକ ରହିଛନ୍ତି କେଉଁଭଳି ଭାବରେ ମାସ୍କ ଖସେଇକି ଯେମିତି କୁହାଯାଇଛି ଯଦି ବ୍ୟବସାୟୀମାନେ ମାସ୍କ ନ ପିନ୍ଧିବେ ତେବେ ତାଙ୍କୁ ଦୋକାନ ସିଲ୍ କରାଯିବ ଆଉ ମୁଁ ସେଇଠିକି ଯିବାକୁ ଚାହିଁବି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି କାହିଁକି ସେ ମାସ୍କ ପିନ୍ଧି ଖସେଇଛନ୍ତି ଏବଂ ଆଜ୍ଞା କାମ କରୁ ଖସି ପାରୁଛି ଆଉ ଏବେ ଢାଳ ଢାଳ ଖସି ପାରୁଛି ଆମେ ପରିବା ବିକୁଛୁ ଆଜ୍ଞା ଆମେ ଯଦି ମାସ୍କ ବ୍ୟବହାର କରିବୁ ଦିନକୁ 4-5 ମାସ ଯିବ ଆମର ବେପାର ବି ଏତେ ନାହିଁ ମାସ୍କ 8-10 ଦିନକୁ ଜୀବନ ତ ଭାବିବାକୁ ପଡ଼ିବ ଆଉ ତେଣୁକରି ମାସ୍କ ବାନ୍ଧିଛୁ ରୁମାଲଟା ଆମକୁ ପାଇଁ ମାନେ କମ୍ଫର୍ଟେବୁଲ ହେଉଛି କାରଣ କୁହାଯାଇଛି କି ଯଦି ଦୋକାନୀ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ଦୋକାନ ସିଲ୍ କରାଯିବ କିନ୍ତୁ ଆପଣ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ତାଙ୍କୁ ସେ କେତେ ସଚେତନ ଗଳି ପଡ଼ିଛି ମାସ୍କଟା ଆମେ ଅଛି ମ୍ୟାଡ଼ାମ ଠିକ କଥା ଆପଣ କହୁଛନ୍ତି ଆଉ କ'ଣ କରିବା କାମ କରୁ କରୁ ଏମିତି ହଏ ଆପଣ ବି ଦେଖିଥିବେ କେଉଁଭଳି ଭାବରେ ଯୁକ୍ତି କରୁଛନ୍ତି କି କାମ କରୁ କରୁ ଖସି ଯାଇଛି ରୁମାଲ ବ୍ୟବହାର କରିବା କେତେ ଦୂର ଠିକ ଯେତେବେଳେ ସଂକ୍ରମଣ ସଂଖ୍ୟା ବଢ଼ୁଛି ସେତେବେଳେ ଆମେ ରୁମାଲ ବ୍ୟବହାର କରିବା କେତେ ଦୂର ଠିକ ଯଦି ଡବଲ ମାସ୍କ ବ୍ୟବହାର କରିବା ପାଇଁ ବର୍ତ୍ତମାନ କୁହାଯାଉଛି କିନ୍ତୁ ଡବଲ ମାସ୍କ ପରିବର୍ତ୍ତେ ଏମାନେ ରୁମାଲ ବ୍ୟବହାର କରୁଛନ୍ତି ଆଉ ଜଣେ ମଶ ମଧ୍ୟ ଆସିଛନ୍ତି ତାଙ୍କ ପିନ୍ଧିବା କଥା ଖସେଇକି କଥାବାର୍ତ୍ତା ହଉଥିଲି ଆଉ କଥାବାର୍ତ୍ତା ହବା ପାଇଁ ବି ମାସ୍କ ଖସେଇବାକୁ ପଡିବ ଏଭଳି ଗୋଟେ ବିଚିତ୍ର କଥା କହିକି ସେମାନେ ଏଡେଇ ଦଉଛନ୍ତି କି ଆମେ କଥାବାର୍ତ୍ତା କରୁଛୁ ବା ଆମେ ମାସ୍କ ଖୋଲିକି କଥାବାର୍ତ୍ତା କରୁଛୁ ଏଭଳି କରିବା କେତେ ଦୂର ଠିକ କାହିଁକି ନା ସଂକ୍ରମଣ ସ୍ଥିତି ବଢୁଛି ବେକାବୁ ସ୍ଥିତିରେ ରହିଛି କରୋନା ତାପରେ ବି ଲୋକମାନେ ସବୁକିଛି ଜାଣିକି ବି ଲୋକମାନେ ସଚେତନ ନୁହନ୍ତି ରାଜଧାନୀବାସୀ ସଚେତନ ନୁହନ୍ତି କାହିଁକି ନା ଭୁବନେଶ୍ୱରରୁ ସଂକ୍ରମଣ ସଂଖ୍ୟା ଯେତିକି ମାତ୍ରାରେ ବଢୁଛି ସ୍ଥିତି ସଙ୍ଗୀନ ରହିଛି ତାପରେ ବି ଲୋକମାନେ ସୁଧାର ନାହାନ୍ତି କି ବୁଝିବା ସ୍ଥିତିରେ ମଧ୍ୟ ନାହାନ୍ତି ବହୁତ ବହୁତ ଧନ୍ୟବାଦ କବିତା ସବିଶେଷ ସୂଚନା ପାଇଁ ବିଭିନ୍ନ ଲୋକ ବିଭିନ୍ନ ମାନସିକତା କିନ୍ତୁ ମାନସିକତା ଏକ ହେବା ଦରକାର କାରଣ ଗାଇଡ଼ଲାଇନ୍ ଗୋଟିଏ ରହିଛି ସମସ୍ତଙ୍କ ପାଇଁ ମାସ୍କ ଜୀବନର ବାଧ୍ୟବାଧକତା ପାଲଟି ଯାଇଛି ଆଗାମୀ କେତେ ମାସ ପର୍ଯ୍ୟନ୍ତ ଆମକୁ ମାସ୍କ ସହିତ ବଞ୍ଚିବାକୁ ପଡ଼ିବ ବା ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ଏ ସଚେତନତା ସହିତ ଏ କଟକଣା ସହିତ ଆମକୁ ରହିବାକୁ ପଡ଼ିବ ସେ କଥା ଅନିଶ୍ଚିତ କିନ୍ତୁ ମାନିବାକୁ ତ ପଡ଼ିବ କାରଣ ବର୍ତ୍ତମାନ ସୁଦ୍ଧା କରୋନା ମହାମାରୀ ଯେଭଳି ଭାବରେ ତାଣ୍ଡବ ରଚେଇଛି ଯେଉଁ କରାଳ ରୂପ ଦେଖେଇଛି ମାନବ ଜାତି ଅନେକ ମାତ୍ରାରେ ବିତସ୍ପୃହ ମଧ୍ୟ ହୋଇଛି କିନ୍ତୁ ତଥାପି ସଂଘର୍ଷ ଜାରି ରହିଛି କରୋନା ହରେଇବା ପାଇଁ ବା ଆମେ ଜିତିବା ପାଇଁ ଏ ସଂଘର୍ଷ ଆଗକୁ ମଧ୍ୟ ଜାରି ରହିବ ବହୁତ ବହୁତ ଧନ୍ୟବାଦ କବିତା ଆମର ପ୍ରତିନିଧି ଥିଲେ ଯିଏ ଅଧିକ ଅପଡେଟ୍ ଦେଉଥିଲେ